ମହାଶିବରାତ୍ରି ତଥା ଜାଗର ଓଡ଼ିଆ ତଥା ଭାରତର ଏକ ମୁଖ୍ୟ ପର୍ବ ଭାବେ ପରିଚିତ। ଆଜିର ଏହି ଦିନରେ ବହୁତ ଓଷାଧାରୀମାନେ ପୂଜା ଅର୍ଚ୍ଚନା କରି ଆସିଥିବେ ଏବଂ ମହାଦେବ ଶ୍ରୀ କୈଳାସପତି ତ୍ରିଭୁବନପତି ମହାଦେବ ଶିବଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଥିବେ। ଆଉ ଆଜିର ଦିନରେ ମହାଦେବଙ୍କର ଦୀପ ନୈବେଦ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଲାଗିଥିବ। କିନ୍ତୁ କେବେ ଭାବିଛନ୍ତି ଯେ ଆଜିର ଦିନରେ ଏହି ଦୀପ ଜାଳିବା, ମହାପ୍ରଭୁଙ୍କ ଓଷା ରଖିବା, ଏହାର ତାତ୍ପର୍ଯ୍ୟ କ'ଣ ତଥା ଆଜି ଦିନର ବିଶେଷତ୍ୱ କ'ଣ? ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଦିନରେ ମାତା ପାର୍ବତୀ ଏବଂ ମହାଦେବ ତଥା ତ୍ରିଭୁବନପତି କୈଳାସପତି ଶିବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ଯାହାକୁ ଆମେ ଜାଗର ତଥା ମହାଶିବରାତ୍ରି ଭାବେ ପାଳନ କରି ଆସୁଛୁ। ଆଜିର ଦିନରେ ଆମର ଭବିଷ୍ୟତ ଆଲୋକମୟ ହେଉ।